ହ୍ୟାଲୋ, ହାଇ, ନମସ୍କାର। ଆପଣ ଦେଖୁଛନ୍ତି ଓଡ଼ିଆ ପ୍ରଗତି ଟିଭି। ଆଜିର ବିଗ୍ ଅପଡେଟ୍, ଏବେ ଏବେ ନବୀନ ପଟ୍ଟନାୟକ କଲେ ବହୁତ ବଡ଼ ଘୋଷଣା। ଆସନ୍ତା 2 ମାସ ପାଇଁ ମିଳିବ ଅତିରିକ୍ତ ମାଗଣା ଚାଉଳ। ଆଉ କ'ଣ ରହିଛି ଏହି ଘୋଷଣା, ଜାଣିବାକୁ ହେଲେ ଭିଡ଼ିଓକୁ ଅଧାରୁ ସ୍କିପ୍ କରନ୍ତୁ ନାହିଁ। ଭିଡ଼ିଓକୁ ଫୁଲ୍ ଦେଖନ୍ତୁ, ଯାହାଦ୍ୱାରା ସବୁ ଖବର ଆମ ଚ୍ୟାନେଲରେ ଆପଣମାନେ ଦେଖିପାରିବେ। ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓକୁ ଭଲ ଲାଗିଲେ ଲାଇକ୍ ନିଶ୍ଚିତ ଭାବରେ କରନ୍ତୁ ଆଉ ଭିଡ଼ିଓକୁ ସମସ୍ତ ଓଡ଼ିଶାବାସୀଙ୍କୁ ସେୟାର କରିଦିଅନ୍ତୁ, ଯାହାଦ୍ୱାରା ଆପଣ ଖବର ଜାଣିବା ସହିତ ଅନ୍ୟମାନେ ମଧ୍ୟ ଖବର ଜାଣିପାରିବେ। ତ କ'ଣ ରହିଛି ନବୀନ ପଟ୍ଟନାୟକଙ୍କ ଏହି ଘୋଷଣା? ଏବେ ଦେଶରେ କରୋନା ହୁ ହୁ ହୋଇ ବଢ଼ିବାରେ ଲାଗିଛି। ତେଣୁ ଲୋକମାନଙ୍କର ନାହିଁ ନଥିବାର ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଏହାରି ଭିତରେ ନବୀନ ପଟ୍ଟନାୟକ ସହାୟତାର ହାତ ବଢ଼େଇଛନ୍ତି। ତେଣୁ ସେ ଓଡ଼ିଶାର ସବୁ ରାସନ କାର୍ଡ଼ଧାରୀଙ୍କୁ ମାଗଣାରେ ଚାଉଳ ଦେବେ। ଏଥିରେ କେବଳ ଯେଉଁମାନଙ୍କର ରାସନ କାର୍ଡ଼ ଥିବ, ସେଇମାନେ ହିଁ ଚାଉଳ ପାଇପାରିବେ। କରୋନା ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟବାସୀଙ୍କ ପାଇଁ ଏକ ବଡ଼ ଘୋଷଣା କରିଛନ୍ତି। ଆସନ୍ତା 2 ମାସ ମେ ଏବଂ ଜୁନରେ ଖାଦ୍ୟ ସୁରକ୍ଷା ହିତାଧିକାରୀଙ୍କୁ ଅତିରିକ୍ତ ମାଗଣା ଚାଉଳ ମିଳିବ। ଏହି 2 ମାସରେ ଅତିରିକ୍ତ 5 କେଜି ଲେଖାଏଁ ଚାଉଳ ଦେବାକୁ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଏଥିରେ ରାଜ୍ୟର 12 ଲକ୍ଷ ହିତାଧିକାରୀ ଉପକୃତ ହେବେ। ଅତିରିକ୍ତ ଚାଉଳ ବାବଦର ସମସ୍ତ ଖର୍ଚ୍ଚ ରାଜ୍ୟ ସରକାର ବହନ କରିବେ ବୋଲି ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ତ ଏହା ଥିଲା ଆଜିର କିଛି ଖବର। ଯଦି ନ୍ୟୁଜ୍ଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆମ ଚ୍ୟାନେଲର ସବୁ ଖବରର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଆପଣମାନେ ଭିଡ଼ିଓକୁ ଫୁଲ୍ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ପୁଣି କିଛି ନୂଆ ଖବର ନେଇ ଦେଖାହେବ, ସେତେବେଳେ ଯାଇ ରହୁଛି। ନମସ୍କାର, ଜୟ ଜଗନ୍ନାଥ।